କର୍ମା ଏକ ଆଦିବାସୀ ପର୍ବ। ସାଧାରଣତଃ ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ ଏହି ପର୍ବ ପାଳନ କରାଯାଇଥାଏ ଏବଂ ଏହା କର୍ମା ଏକାଦଶୀ ନାମରେ ନାମିତ। ହିନ୍ଦୁ ରୀତିନୀତି ଅନୁଯାୟୀ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଏକାଦଶୀ ବ୍ୟତୀତ ଆଶ୍ୱିନ ଏକାଦଶୀ ତିଥିରେ ମଧ୍ୟ ଏହି କର୍ମା ପୂଜା କରାଯାଏ। ସୋନପୁର ସହରର ଚମାରପଡ଼ାରେ ଆଶ୍ୱିନୀ ଏକାଦଶୀ ତିଥିରେ ପାଳିତ ହୋଇଛି ଅଶ୍ୱିନୀ କର୍ମା ପୂଜା। ଆଜିର ଦିନରେ ନିଷ୍ଠାର ସହିତ ଆଦିବାସୀ ପରମ୍ପରାରେ ନିର୍ଜଳା ଉପବାସ ଆଦିବାସୀମାନେ ପାଳନ କରିଛନ୍ତି। କର୍ମା ପର୍ବରେ ଉଭୟ ହିନ୍ଦୁ ଓ ଆଦିବାସୀ ପରମ୍ପରାର ଛାପ ଅନୁଭୂତ ରହିଥାଏ। ସନ୍ତାନ ସନ୍ତତି ଲାଭ, ସୁଖ ଶିରିବୃଦ୍ଧି, ରୋଗ ଦୁଃଖର ମୁକ୍ତି, ମରୁଡ଼ି ଫସଲ ହାନି ଇତ୍ୟାଦି ଦୈବୀ ଦୁର୍ବିପାକର ରକ୍ଷା, ଫସଲ ଭଲ ହେବା ତଥା ସର୍ବମଙ୍ଗଳ କାମନା କରିବା ନିମନ୍ତେ ମାନସିକ କରି କର୍ମା ପୂଜା କରାଯାଇଥାଏ ଏବଂ ଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ରାତି ତମାମ ମାନ୍ଦଳ ନୃତ୍ୟର ତାଳେ ତାଳେ ଝୁମନ୍ତି ଆଦିବାସୀମାନେ।